ମାନସ ଦାସ ହତ୍ୟାକାଣ୍ଡ ଆମ ନୟାଗଡ଼ ଜିଲ୍ଲାର ରଣପୁର ରଣପୁର ସାରା ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ରବି ଦାସ ଟିକେ ତା ଉପରେ ମୁହଁ କରୁନାହାନ୍ତି, ସେଥିରେ କେଡ଼େ ହାଇ ପ୍ରୋଫାଇଲ ନେତାଙ୍କ ନାଁ ଆସିଲେଣି, ଅଫିସରଙ୍କ ନାଁ ଆସୁଛି, ସେ ଶର୍ମିଷ୍ଠା ଯିଏ ସେ କୁଆଡ଼େ ଆସୁଛନ୍ତି ଯାଇଛନ୍ତି ତାଙ୍କୁ ପୋଲିସ ଧରୁନି। ବର୍ତ୍ତମାନ ଏଇ ନଗଦ ଯୋଉଟା ଚାଲିଛି ଏବଂ କେନ୍ଦ୍ରାପଡ଼ା କେସ୍ରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୋର୍ଟରୁ ଫେରେ ସମନ ଆସୁଛି, ଆପଣଙ୍କର କ୍ରିମିନାଲ କେସ୍ରେ ଯେତେ ସରକାରୀ ଓକିଲ ମାନେ ସବୁ ଅଛନ୍ତି ସେମାନେ କଣ ଏମିତି ମାନେ ସରକାରୀ ସାକ୍ଷୀ ମାନଙ୍କର ଜବାବ ସୁଆଲ କରୁଛନ୍ତି। 198% କେସ୍ ଖଲାସ ହଉଛନ୍ତି, 198% କେସ୍ ଖଲାସ ହଉଛନ୍ତି। ସେସନ୍ସ କେସ୍ ଯେତେ ଯେତେ ଚାଲୁଛି, ଆମ ନୟାଗଡ଼ କଥା ଯଦି ମୁଁ ରେସିଓ କହିବି, କେବଳ ପୋକ୍ସୋ କେସ୍ ଛାଡ଼ିଦେଲେ ବର୍ତ୍ତମାନ ପୋକ୍ସୋ କେସ୍ ବି ବହୁତ ବି ଖଲାସ ମାନେ କମ୍ପ୍ରମାଇଜ ହେଇଯାଉଛି, ଆଗରୁ କମ୍ପ୍ରମାଇଜ ହଉନଥିଲା, ଏବେ ତାକୁ କମ୍ପ୍ରମାଇଜ ହେଇଛି। ସେ ଆଇନରେ ମଧ୍ୟ ଯେତେ ଆଇନକୁ ଯେତେ କଡ଼ାକଡ଼ି କରାଯାଇଛି, ସାକ୍ଷୀମାନେକୁ ପ୍ରଭାବିତ କରୁଛି କିଏ? ଯେଉଁ ସାକ୍ଷୀମାନେ ପ୍ରଭାବିତ ହେଇକିରି କୋର୍ଟରେ କହୁନାହାନ୍ତି ତାଙ୍କୁ କିଏ ପ୍ରଭାବିତ କରୁଛି? ଗୋଟେ ଆୟର ଦାୟିତ୍ୱ ନା ନାହିଁ, ତାର ସାକ୍ଷୀଟା ଆସିକି କୋର୍ଟରେ ସତ ବୟାନ ଦେବ, ଏ ଦାୟିତ୍ୱ କାହାର? ଏ ଦାୟିତ୍ୱ ହେଉଛି ପୋଲିସର, କାରଣ ପୋଲିସ ତାକୁ ଥାନାରେ ଏକ୍ଜାମିନ କଲା, ଥାନାରେ ତାର 161 ଷ୍ଟେଟମେଣ୍ଟ ରେକର୍ଡ କଲା, କିନ୍ତୁ କୋର୍ଟରେ ଆସି ସେ କହୁଛି ମୁଁ କିଛି ଜାଣିନି। ତେବେ ଯେଉଁ ପୋଲିସ ତାର ଷ୍ଟେଟମେଣ୍ଟ ରେକର୍ଡ କଲା ଏବଂ ସେଇ ସାକ୍ଷୀ ଆସିକି କୋର୍ଟରେ କହୁଛି ମୁଁ ଜାଣିନି, ଆଇ ଡୁ ନଟ୍ ନୋ, ଯେଉଁ ପୋଲିସ ତାର ସାକ୍ଷୀ ରେକର୍ଡ କରିଛି, ଯେଉଁ ଆଇଓ ଇନଭେଷ୍ଟିଗେଟିଂ ଅଫିସର, ସରକାର ତା ଉପରେ କଣ ଆକ୍ସନ ନେଉଛନ୍ତି? କଣ ଆକ୍ସନ ନେଉଛନ୍ତି ବବି ଦାସ ଟିକେ ଦେଖୁନାହାନ୍ତି?